ଦେଖନ୍ତୁ ଦୁଇଟା କଥା, ପରୀର ଘଟଣା ଗୋଟେ ସାଧାରଣ ହତ୍ୟାର ଘଟଣା ନୁହେଁ, ଏଥିରେ ଅଙ୍ଗ ତସ୍କରୀର କଥା ଅଛି, ଏଥିରେ ଯେଉଁମାନେ ସମ୍ପୃକ୍ତ ବାବୁଲି ନାୟକ ସିଏ ଗୋଟେ ଗଞ୍ଜେଇ ବେପାରୀ, ତେଣୁ ଇଏ ଯେଉଁ ଅଙ୍ଗ ତସ୍କରୀର କେସ୍ ଏଥିରେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ବି ସମ୍ପୃକ୍ତ ଥାଇପାରନ୍ତି, ଆଉ ମନ୍ତ୍ରୀ ଅରୁଣ ସାହୁ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତେଣୁ ଇଏ ଏସ୍ଆଇଟି ଦ୍ୱାରା ସମ୍ଭବ ନୁହେଁ, ଏହାକୁ କେବଳ ସିବିଆଇ ତଦନ୍ତ କଲେ ହିଁ ଏହାର ଖୁଲାସା ଆସିବ। ମୁଖ୍ୟମନ୍ତ୍ରୀ କ'ଣ ପାଇଁକି ନୀରବ, ଏତେ ଘଟଣା ଘଟିଲା ପରେ ଅରୁଣ ସାହୁଙ୍କ ଘର ଘେରାଉ ହେଲା ପରେ ଆମ ଧାରଣା ପରେ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ନୀରବ, ସେ ପ୍ରଶ୍ନ ମୁଖ୍ୟମନ୍ତ୍ରୀ ଦେବା ଉଚିତ। ସବୁବେଳେ ସ୍ୱଚ୍ଛ ଶାସନ କଥା କୁହନ୍ତି, ସବୁବେଳେ ମାଆକୁ ସମ୍ମାନର କଥା କୁହନ୍ତି, ତାହେଲେ ମାଆକୁ ଅସମ୍ମାନ ହେଲାବେଳେ, ଝିଅମାନଙ୍କୁ ଅସମ୍ମାନ ହେଲାବେଳେ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି, ତାହାର ସ୍ପଷ୍ଟୀକରଣ ସିଏ ଦିଅନ୍ତୁ। ରହିଲା ଆମ ଆନ୍ଦୋଳନର କଥା, ଏକ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ପରୀର ବାପା ମାଆଙ୍କୁ ପ୍ରତିଜ୍ଞା କରିକି ଆସିଛୁ ଯେ ତୁମ ଝିଅକୁ ନ୍ୟାୟ ଦେବୁ। ଆମେ ଏ ଘଟଣାର ସତ୍ୟାସତ୍ୟ ଲୋକଙ୍କ ଆଗରେ ଆସିବା ଯାଙ୍କେ ଏମିତି ଧାରଣାରତ ରହିବୁ, ପରୀକୁ ନ୍ୟାୟ ମିଳିବ, ଅରୁଣ ସାହୁ ବହିଷ୍କାର ହେବେ, ସିବିଆଇ ତଦନ୍ତ ହେବ, ବାବୁଲି ନାୟକ ଧରା ପଡ଼ିବ, ଏ ସବୁ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ। ଆଉ ଇଏ କେବଳ ପରୀ ଗୋଟିଏ ପିଲାର କଥା ନୁହେଁ, ଇଏ ଓଡ଼ିଶାର 5500 ଅପହରଣ ହୋଇଥିବା ଶିଶୁଙ୍କ କଥା, ଏହା ପାଇଁକି ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ଏ ଲଢ଼େଇକୁ ଆମେ ଲମ୍ବା ନବୁ, ଦିଲ୍ଲୀ ତ ନବୁ, ଦିଲ୍ଲୀରେ ବି କଥା ଉଠିଲାଣି, NCPCR ବି ନୋଟିସ୍ କରିଛନ୍ତି SP ଆଉ DM, ତେଣୁ ଏ କଥା ଯେତେ ଦୂର ଦରକାର ଆମେ ତାକୁ ଉଠେଇବୁ।